ଜନସେବା ଆପଣଙ୍କୁ ଭଲ ଭାବରେ କିଛି ଆବଶ୍ୟକତା ନାହିଁ। ଯେତେବେଳେ କୌଣସି ଇଲେକ୍ଟ୍ରିକାଲ ଫାୟାର ପ୍ରାୟ ଜାଗାରେ ଇଲେକ୍ଟ୍ରିକାଲ ଫାୟାର ଯୋଗୁଁ ହିଁ ଅସୁବିଧା ହେଉଛି, ତେଣୁ ସେ ଇଲେକ୍ଟ୍ରିକାଲ ଫାୟାର ହେଲେ ଯଦି ନିଆଁ ଜଳୁଥିବ ଆପଣ ସେଇଠି CO2 ଏକ୍ସଟିଙ୍ଗୁଇସର୍ଟା କେବଳ ନେଲେ ତାକୁ ଚିପିଲେ ଦେଖେଇବେ ଏତିକି କେବଳ ନିଆଁ ପ୍ରକୃତି ନେଇକି ଆପଣ ଦେଖ ନିଆଁ ଲିଖିଛନ୍ତି ଦେଖନ୍ତୁ ସେଇଟା ହେଉଛି CO2 ଏକ୍ସଟିଙ୍ଗୁଇସର୍ ଗୋଟେ ଫନର ଭଳିଆ ଅଛି ଆଗେ ଗୋଟେ ହର୍ନ ଫାର୍ମ ତାକୁ ଏଇଠି ଏଇଟା ହେଉଛି ହର୍ନ ଦୁଇଭଳିଆ ଗୋଟେ ହର୍ନ ଥିବ ଏଇଟା କେବଳ ଆପଣ ଗୋଟେ ଡାହାଣ ପଟକୁ ମଧ୍ୟ ଟାଇଟ୍ ହେବ ବାମ ପଟକୁ ମଧ୍ୟ ଖୋଲିବ ଆପଣ ଖୋଲିଲେ ନିଆଁ ପାଖରେ ଦେଖିବେ ଯେଉଁଠି ନିଆଁ ଜଳୁଥିବ ମୂଳରେ ଦେଖେଇବେ ନିଆଁ ଅଙ୍କପଟେ ଦେଖେଇବେ ନିଆଁରେ ମୂଳକୁ ଦେଖେଇବେ।